ପଞ୍ଚାୟତକୁ ଯିବେ ଆଇଏଏସ୍ ବାବୁ, ସେଠି ରାତିରେ ରହିବେ, ଲୋକଙ୍କୁ ଭେଟିବେ, ସରକାରୀ ଯୋଜନାର କାର୍ଯ୍ୟକାରିତା ନେଇ ବୁଝିବେ, ଆହାର ନହେଲେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ ମାନ ଚେକ୍ କରିବେ। ଫେବୃଆରୀରୁ ମାର୍ଚ୍ଚ ଭିତରେ ବାବୁମାନଙ୍କୁ ଜିଲ୍ଲା ଗସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। 30ଟି ଜିଲ୍ଲା ପାଇଁ 30 ଜଣ ଆଇଏଏସ୍କୁ ଦାୟିତ୍ୱ ଦେଇଛନ୍ତି ଉନ୍ନୟନ କମିଶନର। ତୃଣମୂଳ ସ୍ତରରେ ସରକାରୀ ଯୋଜନାର କାର୍ଯ୍ୟକାରିତା ଉପରେ ନଜର ରଖିବାକୁ ସରକାର ନେଇଛନ୍ତି ଏଭଳି ପଦକ୍ଷେପ। ନିର୍ଦ୍ଦେଶରେ କୁହାଯାଇଛି, ଅତି କମ୍ରେ 2 ଦିନିଆ ଜିଲ୍ଲା ଗସ୍ତରେ ଯିବେ ଅଧିକାରୀ। ଜିଲ୍ଲାରେ ଗୋଟିଏ ରାତି ବିତେଇବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ମୁଖ୍ୟାଳୟ ନୁହେଁ, ଗ୍ରାମ ପଞ୍ଚାୟତ ବୁଲିବାକୁ କୁହାଯାଇଛି। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ କଟ୍ ଅଫ୍ ଏରିଆକୁ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗସ୍ତ ବେଳେ ସରକାରୀ ଅନୁଦାନରେ ଚାଲୁଥିବା ଖାଦ୍ୟ ଯୋଜନା ଆହାର, ମିଡ୍ ଡେ ମିଲ୍ କିମ୍ବା ଏସ୍ସି ଏସ୍ଟି ହଷ୍ଟେଲରେ ଖାଦ୍ୟ ଖାଇବାକୁ ଅଧିକାରୀଙ୍କୁ କୁହାଯାଇଛି। ଅଙ୍ଗନବାଡି କେନ୍ଦ୍ର, ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇ ଲୋକଙ୍କ ସହ ଆଲୋଚନା ବି କରିବେ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ଏବଂ ଲୋକଙ୍କର ସେବକ ଭାବେ ଏବଂ ସେଥିପାଇଁ ବିଭିନ୍ନ ମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଆପଣ କେବଳ ଭୁବନେଶ୍ୱରରେ ରହିବେ ନାହିଁ, ପୁରା ଗ୍ରାଉଣ୍ଡକୁ ଯିବେ। ସେଇଭଳି ଭାବେ ବିଭିନ୍ନ ଅଫିସରମାନେ ଗ୍ରାଉଣ୍ଡରେ ରହିକି କାମ କଲେ, ଲୋକଙ୍କ ପାଖକୁ ସିଧାସଳଖ ଗଲେ ତାଙ୍କ ସମସ୍ୟା ବୁଝିବେ ଏବଂ ସମସ୍ୟାର ସମାଧାନର ବାଟ ବାହାରିବ। ଆଇଏଏସ୍ ଡିକେ ସିଂଙ୍କୁ ଜଗତସିଂହପୁର, ସୁରେନ୍ଦ୍ର କୁମାରଙ୍କୁ ଯାଜପୁର, ଜି ମାଥିଭାଥନନଙ୍କୁ ବଲାଙ୍ଗୀର, ହେମନ୍ତ ଶର୍ମାଙ୍କୁ ସମ୍ବଲପୁର, ଅରବିନ୍ଦ ପାଢ଼ୀଙ୍କୁ ପୁରୀ, ଶାଶ୍ୱତ ମିଶ୍ରଙ୍କୁ ଢେଙ୍କାନାଳ, ବିଶାଳ ଦେବଙ୍କୁ ବାଲେଶ୍ୱର ଏବଂ ଉଷା ପାଢ଼ୀଙ୍କୁ ଭଦ୍ରକ ଭଳି 30ଟି ଜିଲ୍ଲା ପାଇଁ 30 ଆଇଏଏସ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଠଟି ଖଣି ଜିଲ୍ଲା ଅନୁଗୁଳ, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, କୋରାପୁଟ, ମୟୂରଭଞ୍ଜ, ରାୟଗଡ଼ା ଏବଂ ସୁନ୍ଦରଗଡ଼ରେ ଡିଏମ୍ଏଫ୍ ଏବଂ ଓମ୍ବାଡସିର ସମୀକ୍ଷା ସହ ଏହି ପାଣ୍ଠିରେ ହେଉଥିବା ପ୍ରକଳ୍ପଗୁଡ଼ିକୁ ମଧ୍ୟ ଭିଜିଟ୍ କରିବାକୁ କୁହାଯାଇଛି। ଗ୍ରାଉଣ୍ଡକୁ ଯାଇ ସ୍ଥିତି ସମୀକ୍ଷା ସହ ଲୋକଙ୍କ ସହ ଆଲୋଚନା ପରେ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଏବଂ ଅଧିକାରୀଙ୍କ ସହ ବୈଠକ କରିବେ। ପ୍ରତି 2 ମାସରେ ଅତି କମ୍ରେ 2 ଦିନ ଜିଲ୍ଲା ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଗସ୍ତ ସାରି ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ଦେବାକୁ କୁହାଯାଇଛି। କେତେ କାର୍ଯ୍ୟକାରୀ ହେଉଛି ତା ଉପରେ ନିର୍ଭର କରେ। ସେ ରିପୋର୍ଟ ଦେବେ, ସେକ୍ରେଟାରୀ ମନ୍ତ୍ରୀଙ୍କୁ ଦେବେ, କଲେକ୍ଟର ସେକ୍ରେଟାରୀଙ୍କୁ ଦେବେ, ଆରଡିସିଙ୍କୁ ଦେବେ। ସେମାନେ ତାର ସାରାଂଶ ଦେଖି ପୁଣି କହନ୍ତି କେଉଁ କେଉଁ ଆକ୍ସନ୍ ନିଆଯିବ। ସେ ନିଜେ ଆକ୍ସନ୍ ନେବେ ଯେଉଁଟା ନେଇପାରିବେ। ଯେଉଁଟାରେ ପ୍ରୋଭିଜନ୍ ଦରକାର, ବଜେଟ୍ ଦରକାର କିମ୍ବା ମନ୍ତ୍ରୀଙ୍କ ଅର୍ଡ଼ର ଦରକାର, ସେଇଟା ମାଗିବେ। ଏଇଟା ହେଉଛି ଉଦ୍ଦେଶ୍ୟ। ମୋହନ ସରକାର ଆସିବା ପରେ ମନ୍ତ୍ରୀ ଏବଂ ଆଇଏଏସ୍ଙ୍କ ଜିଲ୍ଲା ଗସ୍ତକୁ ଗୁରୁତ୍ୱ ଦିଆଯାଇଛି, ଯେଉଁଥିପାଇଁ ମନ୍ତ୍ରୀମାନଙ୍କୁ ମଧ୍ୟ ଜିଲ୍ଲା ଦାୟିତ୍ୱ ବଣ୍ଟାଯାଇଛି। କିନ୍ତୁ ଜିଲ୍ଲା ଗସ୍ତରୁ ଅଧିକାରୀମାନେ କ'ଣ ରିପୋର୍ଟ ଦେଉଛନ୍ତି, ତାହା ସାର୍ବଜନୀନ ହୋଇପାରୁନି। ଯଦିଓ ପୂର୍ବରୁ ମୁଖ୍ୟ ଶାସନ ସଚିବ ସ୍ୱତନ୍ତ୍ର ୱେବସାଇଟ୍ ମାଧ୍ୟମରେ ଫିଡବ୍ୟାକ୍ ରଖି ଏହାର ସମାଧାନ କରିବାକୁ କହିଥିଲେ, କିନ୍ତୁ ଏ ଯାଏଁ ଏହା ସମ୍ଭବ ହୋଇପାରୁନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।